ବ୍ୟକ୍ତିଙ୍କ ଜୀବନରେ ଦୁଇଟି ମହତ୍ତ୍ୱପୂର୍ଣ୍ଣ ଚରଣ। ପ୍ରତ୍ୟେକ ବ୍ୟକ୍ତି ସଦାସର୍ବଦା ସଫଳ ରହିପାରନ୍ତି ନାହିଁ, ପ୍ରତ୍ୟେକ ବ୍ୟକ୍ତି ସର୍ବଦା ଅସଫଳ ମଧ୍ୟ ରହିପାରନ୍ତି ନାହିଁ। ଏବେ ଏ ଦୁହେଁ ଯେବେ ଆସନ୍ତି, କିଛି ଦେଇକି ଯାଆନ୍ତି, କିଛି ନେଇକି ମଧ୍ୟ ଯାଆନ୍ତି। ଯେବେ ଅସଫଳତା ଆସିଥାଏ, ତାହା ଆପଣଙ୍କୁ ସାହସ ଦେଇଥାଏ, ଆପଣଙ୍କୁ ଧୈର୍ଯ୍ୟଶୀଳ କରାଇଥାଏ, ଆପଣଙ୍କର ମନୋବଳ ବଢ଼ାଇଥାଏ, କିନ୍ତୁ ଆପଣଙ୍କର ପ୍ରସନ୍ନତା ନେଇଯାଇଥାଏ। ଯେବେ ସଫଳତା ଆସିଥାଏ, ତେବେ ତାହା ଆପଣଙ୍କୁ ପ୍ରସନ୍ନତା ଦେଇଥାଏ, ବିଶ୍ୱାସ ଦେଇଥାଏ, ବିନମ୍ରତା ନେଇଯାଇଥାଏ। ଏବେ ଅସଫଳ ହେବା ପଶ୍ଚାତ ଧୈର୍ଯ୍ୟଶୀଳ ହେବା, ସାହସକୁ ଜାଗ୍ରତ କରିବା ତଥାପି ସରଳ ହୋଇଥାଏ, କିନ୍ତୁ ସଫଳ ହେବା ପଶ୍ଚାତ ବିନମ୍ର ରହିବା ସବୁଠାରୁ କଠିନ କାର୍ଯ୍ୟ। କିନ୍ତୁ ବିନମ୍ର ରହିବା ସେତିକି ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଜୀବନରେ। ଯେବେ ମଧ୍ୟ ଆପଣଙ୍କ ଜୀବନରେ ସଫଳତା ଆସେ, ନିଜ ମନକୁ ସାଧନ୍ତୁ, ବିନମ୍ରତାକୁ ଯିବାକୁ ଦିଅନ୍ତୁ ନାହିଁ। ଯଦି ଏପରି ହୁଏ, ତେବେ ଏହି ସଫଳତା ଶିଶିର ବୁନ୍ଦା ପରି ଲୁପ୍ତ ହୋଇଯିବ।